ନୟାଗଡ଼ ଜିଲ୍ଲା ଓଡ଼ଗାଁ ସହରର ଯୁବକ ଜଗନ୍ନାଥ ସାହୁ, ବୟସ 24 ବର୍ଷ। ହେଲେ ଏତେ କମ୍ ବୟସରେ ସେ 3000 ରୁ ଅଧିକ ସାପଙ୍କ ପାଇଁ ପାଲଟିଛନ୍ତି ଜୀବନଦାତା। କାହା ଘରେ କିମ୍ବା ଅଫିସରେ କୌଣସି ବିଷଧର ସାପ ଫସି ରହିଥିବା ସୂଚନା ପାଇଲେ ଜଗନ୍ନାଥ ନିଜର 2-3 ଜଣ ସହଯୋଗୀଙ୍କୁ ନେଇ ସାପ ଥିବା ଜାଗା ନିକଟରେ ପହଞ୍ଚନ୍ତି। ସାଥିରେ ଥାଏ ସାପକୁ ଉଦ୍ଧାର କରିବାର ହୁକ୍, କଳା ବ୍ୟାଗ୍, ପ୍ଲାଷ୍ଟିକ୍ ଡବା ଓ ଅନ୍ୟାନ୍ୟ ଉପକରଣ। ଜଗନ୍ନାଥ କହନ୍ତି ବିଗତ 4 ବର୍ଷ ମଧ୍ୟରେ ସେ କେବଳ 3000 ବିଷଧର ସାପକୁ ଅସୁରକ୍ଷିତ ଅଞ୍ଚଳରୁ ଉଦ୍ଧାର କରି ବିନା କୌଣସି କ୍ଷତିରେ ପାଖ ଜଙ୍ଗଲରେ ଛାଡ଼ି ଦିଅନ୍ତି। ଏହାଦ୍ୱାରା ସାପ ଓ ମଣିଷ ଉଭୟଙ୍କର ଦୂର ହେଉଛି ଭୟ। ପ୍ରାୟ 4 ବର୍ଷ ହେବ ସାପ ମୁଁ ଧରିବିଣି, ଆଉ ସାପ ଗୁଡ଼ିକ ବହୁତ ଅସୁବିଧାରେ ଲୋକଙ୍କ ଘରେ ଯେଉଁ ସମୟ ରହୁଛନ୍ତି ଲୋକମାନେ ଫୋନ୍ କରି ଖବର ଜଣାନ୍ତି। ଖବର ଜଣାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଯାଇ ସେଇ ଜାଗାରେ ପହଞ୍ଚିବୁ। ପହଞ୍ଚିଲା ପରେ ସାପ ଗୁଡ଼ିକୁ ସୁରକ୍ଷିତରେ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଗୋଛା, ଗଳସିଂହ ଏହିପରି ଜଙ୍ଗଲରେ ନେଇକି ସାପ ଗୁଡ଼ିକୁ ରିଲିଜ୍ କରାଯାଉଛି। ଏବଂ ସାପ ଗୁଡ଼ିକୁ ଉଦ୍ଧାର କରିବା ପରେ ସାପ ଗୁଡ଼ିକ ଜୀବନ ବଞ୍ଚିବା ସହିତ ଲୋକମାନଙ୍କର ବି ଜୀବନ ବଞ୍ଚିପାରୁଛି, ଆଉ ଲୋକମାନଙ୍କର ଆଗ୍ରହ ଖୁସି ଦେଖି କାମ କରିବାକୁ ଆହୁରି ଆଗ୍ରହ ଲାଗୁଛି। ଲୋକଙ୍କ ପାଇଁ ସାପ ଭୟର ଆଣ୍ଟିବାୟୋଟିକ୍ ପାଲଟିଛନ୍ତି ଜଗନ୍ନାଥ ଓ ତାଙ୍କର ଅନ୍ୟ ସହଯୋଗୀ। ସାପ ଯେତେ ବଡ଼ ଓ ବିଷଧର ହେଲେ ହେଁ ତାକୁ ନ ମାରି କିଭଳି ଜନପଦଠାରୁ ଦୂରେଇ ଦିଆଯାଇପାରିବ ସେ ଦିଗରେ ଏମାନେ ଧ୍ୟାନ ଦେଇଥାନ୍ତି। ଆମ ରାଜ୍ୟରେ ସାପ ମଣିଷ ବିବାଦ ବଢ଼ିବାରେ ଲାଗିଛି। କେବେ ସର୍ପାଘାତରେ ଟଳିପଡ଼ୁଛି ମଣିଷ ତ କେବେ ମଣିଷ ମାଡ଼ରେ ସାପର ଯାଉଛି ଜୀବନ। ଘର ଭିତରେ ପ୍ରବେଶ କରୁଥିବା ସାପକୁ ଦେଖିବା ମାତ୍ରେ ବାଡ଼େଇ ବାଡ଼େଇ ମାରି ଦିଆଯାଉଥିବାର ଦୃଶ୍ୟ ସେମାନଙ୍କୁ ବ୍ୟଥିତ କରିବା ପରେ ଏଭଳି ଏକ ବିପଦସଂକୁଳ କାମକୁ ନିଶା କରିଛନ୍ତି ଜଗନ୍ନାଥ ଓ ତାଙ୍କର ସହଯୋଗୀ ସିଦ୍ଧାର୍ଥ ଶଙ୍କର ସାହୁ। ସିଦ୍ଧାର୍ଥ କହନ୍ତି ବର୍ଷା ଦିନେ ଘରମାନଙ୍କରେ ସାପ ପଶିଯାଏ। ଆମେ ଘର ମାଲିକଙ୍କଠାରୁ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁ। ହୁକ୍ ସାହାଯ୍ୟରେ ସାପକୁ ଉଦ୍ଧାର କରାଯାଇ ବ୍ୟାଗ୍ ଓ ଡବାରେ ଆଣି ଗୋଛା ଓ ଗୟଳସିଂ ଜଙ୍ଗଲରେ ଛାଡ଼ୁ। ଏଥିପାଇଁ ଆମେ କେବେ କାହାଠାରୁ କିଛି ପାରିଶ୍ରମିକ ଦାବି କରିନାହୁଁ ବୋଲି ସିଦ୍ଧାର୍ଥ କହନ୍ତି। ଲୋକଙ୍କ ମନରୁ ସାପ ଭୟ ଦୂର କରିବାରେ ଏହି ଯୁବକମାନେ ଲୋକଙ୍କୁ ସଚେତିତ କରିଥାନ୍ତି ବୋଲି କହନ୍ତି ସ୍ଥାନୀୟ ଜଣେ ବାସିନ୍ଦା। ସାପଟିଏ ଘରୁ ବାହାରିଲେ ଲୋକମାନେ ବାଡ଼େଇଦେବା ସତ୍ତ୍ୱେ ଆମେ ସାପଟିର ଜୀବନ ବଞ୍ଚିବାକୁ ଗୋଟେ ଭଲ ଲାଗିଲା, ଏବଂ ଲୋକମାନଙ୍କର ଜୀବନ ସୁରକ୍ଷିତ କରି ରଖିବାକୁ ଆମକୁ ମଧ୍ୟ ଭଲ ଲାଗିଲା। ତେଣୁ ସାପକୁ ଯେତେବେଳେ ଆମେ ଧରୁ ଆମର ଗୋଟେ ମନରେ ଗୋଟେ ଖୁସି ଆସେ, ଖୁସିର ସହକାରେ ନେଇ ତାକୁ ସ୍ଥାନୀୟ ଗୋଛା କିମ୍ବା ଗୋଛା ସରଂକ୍ଷିତ କିମ୍ବା ଗଳସିଂ ଜଙ୍ଗଲରେ ତାକୁ ନେଇ ଛାଡ଼ୁ। ସାପ ଆମର ଦୋକାନ ଘରେ ପଶିଯାଇଥିଲା, ଦୋକାନ ଘରେ ପଶିବା ମତେ ଲୋକମାନେ ହୋ ହାଲି ବାଡ଼େଇଦେବେ ବୋଲି ଆମେ କହିଲୁ ନାଇଁ ନାଇଁ, ଆମର ଭାଇ ଜଣେ ଅଛନ୍ତି ହେଲ୍ପଲାଇନ୍ର, ଆମର ଭାଇ ଜଣେ ଅଛନ୍ତି, ତାଙ୍କଠୁ ଫୋନ୍ କରି ଡାକିଲୁ। ଡାକିଲା ପରେ ସେ ଆସିକି ସେଇ ସାପଟିକୁ ସୁରକ୍ଷିତ ଅବସ୍ଥାରେ ଧରିକି ନେଇଗଲେ। ଏମିତି ନେଇଗଲା ପରେ ସେ ବି ଆହୁରି ଅନେକ ଲୋକଙ୍କ ଘରୁ ବି ସାପ ଉଦ୍ଧାର କରୁଛନ୍ତି। ସେ ଉଦ୍ଧାର କରିବା ସତ୍ତ୍ୱେ ତାଙ୍କର ଆହୁରି ଆଗ୍ରହ ଆସୁଛି, ତାଙ୍କୁ ଯଦି ଆହୁରି ଟିକେ କ'ଣ ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ମିଳନ୍ତା ସେ ବି ଆହୁରି ଖୁସି ହୁଅନ୍ତେ। ଲୋକଙ୍କ ମନରେ ଥିବା ସର୍ପାଘାତ ଜନିତ ଭୟ ଦୂର କରିବା ସହିତ ଲୋକଙ୍କ ଆକ୍ରୋଶରୁ ସାପକୁ ଉଦ୍ଧାର କରିବା ଦିଗରେ ଜଗନ୍ନାଥଙ୍କ ଉଦ୍ୟମ ସାପ ମଣିଷ ବିବାଦର ସମାଧାନ ଦିଗରେ ସୃଷ୍ଟି କରିଛି ସୁନ୍ଦର ଏକ ଉଦାହରଣ। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥ ବେହେରାଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।